ନମସ୍କାର। ଆପଣ ସମସ୍ତେ ପ୍ରତ୍ୟେକ ଦିନ ଠାକୁରଙ୍କ ନାମ ନେଉଥିବେ, କିନ୍ତୁ ଧ୍ୟାନ ଦେବେ, ଏଥିରେ ଅଜାଣତରେ ଆପଣ କିଛି ଭୁଲ କରିଦେଉଛନ୍ତି। ମୋତେ ବି ଲାଗୁଥିଲା ମୁଁ ବି ଏହା ଠିକ୍ କରିଛି, ଭଗବାନଙ୍କ ନାମ ନେବା ତ କୌଣସି ଭୁଲ ନୁହେଁ। କିନ୍ତୁ ପରେ ଅନୁଭବ କଲି ଅଜାଣତରେ ମୁଁ କିଛି ଭୁଲ କରୁଛି କି? ଆଉ ତାପରେ ବାହାରି ପଡ଼ିଲି ଉତ୍ତର ଖୋଜିବାକୁ, ଆଉ ମୋତେ କିଛି ଉତ୍ତର ମିଳିଲା ଯାହା ମୁଁ ଆପଣଙ୍କ ସହିତ ସେୟାର କରିଛି। ଭଗବାନଙ୍କ ନାମରେ ଆମେ ଦିନ ଆରମ୍ଭ କରିବା ଏବଂ ଭଗବାନଙ୍କ ନାମରେ ଦିନ ଶେଷ କରିବା, ଏହାଠାରୁ ଭଲ କାର୍ଯ୍ୟ ବୋଧେ ଆମ ଜୀବନରେ ଆଉ କିଛି ନାହିଁ। ହେଲେ ଥରେ ଥରେ ଆମେ ଏଥିରେ ଭୁଲ କରିଦେଇଥାଉ। ମୁଁ ବହୁତ ଲୋକଙ୍କୁ ଦେଖିଛି ଶୋଇଲା ବେଳେ ଶୋଇକି ଓ ସକାଳୁ ଆଖି ଖୋଲିଲା ମାତ୍ରେ ଠାକୁରଙ୍କ ନାମ ନେଇଥାନ୍ତି। ଏହା ଭଲ, କିନ୍ତୁ ଆମେ କେଉଁ ଅବସ୍ଥାରେ ଠାକୁରଙ୍କ ନାମ ନେଉଛୁ ତାହା ଗୁରୁତ୍ୱପୂର୍ଣ୍ଣ। ଆମେ ସେଇ ସମୟରେ ଖଟରେ ଶୋଇକି ଠାକୁରଙ୍କ ନାମ ନେଇଥାଉ, ଯାହା ସମ୍ପୂର୍ଣ୍ଣ ଭୁଲ। ଏମିତି କରିବା ଠିକ୍ ନୁହେଁ। ଯାହା ପାଇଁ ତୁମେ ନିଶ୍ୱାସ ନେଉଛ, ଏକ ସୁସ୍ଥ ଜୀବନ ପାଇଛ, ତା ପାଇଁ ଟିକେ ସମୟ ବାହାର କରିପାରୁନ ଯେ ତୁମେମାନେ ଶୋଇକି ଠାକୁରଙ୍କ ନାମ ନେଉଛ? ଆପଣ ନିଜେ ଥରେ ଭାବନ୍ତୁ, କେହି ଜଣେ ବେଡ଼୍ରେ ଶୋଇକି ଆପଣଙ୍କୁ ଡାକିଲେ ଆପଣଙ୍କୁ ଲାଗେ ନାହିଁ କି ସେ ମୋତେ ଶୋଇକି ଅର୍ଡ଼ର ଦେଉଛି? ସେମିତି ଠାକୁରଙ୍କୁ ମଧ୍ୟ ଲାଗେ। ତେଣୁ ଯେତେବେଳେ ବି ଠାକୁରଙ୍କ ନାମ ନେବ, ଶୋଇବା ଠାରୁ ଉଠି ବସିକି ନାମ ନେବ। ଉଠିକି ଧରିତ୍ରୀ ମାତାଙ୍କୁ ପ୍ରଣାମ କରି ଛିଡ଼ା ହୋଇ ଠାକୁରଙ୍କ ନାମ ନେବା ଆହୁରି ଭଲ। ଯଦି ଆପଣ ଏମିତି କରି ଆସୁଥିବେ ତ ତୁରନ୍ତ ସେ ଅଭ୍ୟାସ ବଦଳେଇ ଦିଅନ୍ତୁ। ଧନ୍ୟବାଦ।